ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୁଁ ବୁଲି ବାହାରିଲି ଗୁଞ୍ଜିୱାଡ଼ା ୱାଟରଫଲ୍ ଆଡ଼କୁ। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇ ଘଞ୍ଚ ଜଙ୍ଗଲ ଭିତରେ ଆମକୁ ଯିବାକୁ ପଡ଼ୁଛି। ଏଇ ୱାଟରଫଲ୍ ମାଲକାନଗିରିରୁ 100 କିଲୋମିଟର ଦୂରରେ ଅଛି। ଏଇଟା ମାଲକାନଗିରି ଏବଂ ଆନ୍ଧ୍ରର ବର୍ଡ଼ରରେ ଅଛି ଏଇ ୱାଟରଫଲ୍ଟି। ଦେଖିପାରୁଥିବେ, ଏଇ କୁନି କୁନି ଛୁଆ ଗୁଡ଼ାକ ଆମକୁ ଦେଖି ଭାରି ଖୁସି ହେଉଛନ୍ତି। ଏମାନେ ସେମାନେ ଆମକୁ ଟା ଟା କରୁଛନ୍ତି। ସତରେ ୟାକୁ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଉଛି, ଭାରି ଖୁସି ଲାଗୁଛି। ଦେଖୁଥିବେ, ନଈ ନାଳକୁ ପାର କରିକି ଆମକୁ ଯିବାକୁ ପଡ଼ୁଛି। ଭାରି କଷ୍ଟ କରି ଯିବାକୁ ପଡ଼ୁଛି। ଜବରଦସ୍ତି ମୁଁ ଏ ଗାଡ଼ିକୁ ବି ନେଇ ଆସିଛି। ପାଖ ବାଟ ବୋଲି କହିକି ସେମାନଙ୍କୁ ନେଇ ଆସିଛି ମୁଁ। ସେମାନେ କେହି ବି ଦେଖି ନାହାନ୍ତି ୱାଟରଫଲ୍କୁ। ନା, ପୁରା ସିଧା ରାଇଟ୍ ସାଇଡ୍ ବୁଲିବା ସେଠୁ। ହଁ, ଆପଣ ବ୍ୟାଡମିଣ୍ଟନ କୋର୍ଟ କରୁଛନ୍ତି କି? ଏଇ ମାଟି ରାସ୍ତା ଦେଇ ଆମକୁ ଯିବାକୁ ପଡ଼ୁଛି। ବର୍ଷା ଦିନ ଯିବା ନିହାତି କଷ୍ଟ ହେଇଯିବ, କିନ୍ତୁ ସେଇ ଟାଇମ୍ରେ ଗଲେ ଆମକୁ ଆକ୍ଚୁଆଲ୍ ଭ୍ୟୁଟା ମିଳିବ। ତ କଷ୍ଟ ତ କିଛି ତ କଷ୍ଟ କରିବାକୁ ପଡ଼ିବ ନା ଯିବା ପାଇଁ। ଜଷ୍ଟ ଏବେ ବି ରାସ୍ତା କାମ ଚାଲିଛି। ହୁଏତ ଆଉ କିଛିଟା ମାସ ଭିତରେ ଏଇ ରାସ୍ତା କାମ ସରିଯିବ ବୋଲି ମନେ ହେଉଛି। ଆମେ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଜଳପ୍ରପାତର ପାଖରେ ପହଞ୍ଚି ଯାଇଛୁ। ବହୁ କଷ୍ଟ ଯାତ୍ରା ପରେ ଆମେ ଏଠି ଏଇ ଜାଗାରେ ପହଞ୍ଚି ଯାଇଛୁ। କଥାରେ ନାହିଁ, "The best view comes after the hardest climb"। ଠିକ୍ ସେମିତି ହିଁ ମନେ ହେଉଛି ଏଇ ଜାଗାକୁ ଦେଖିଲେ। ବହୁତ ସୁନ୍ଦର ହେଇଛି ୟାର ପରିବେଶ। ଏଇଭଳି ପରିବେଶ ସହରରେ ବା ମିଳିବ କେଉଁଠୁ? ନିଛାଟିଆ ରାସ୍ତା, ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଏବଂ ଝରଣାର ଝରଝର ଶବ୍ଦ ଭିତରେ ମୁଁ ଆସିଛି ବ୍ୟସ୍ତତା ଭିତରେ ହଜେଇ ବସିଥିବା ଶାନ୍ତିକୁ ଖୋଜିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଏହି ପରିବେଶ। ମୁଁ ତ ଏଇ ପରିବେଶକୁ ଖୁବ୍ ଉପଭୋଗ କରିଲି। ଆପଣମାନେ ମଧ୍ୟ ଆପଣ ସାଙ୍ଗସାଥି, ବନ୍ଧୁ ଏବଂ ପରିବାରମାନଙ୍କ ସହିତ ଆସି ଏହି ସ୍ଥାନର ଉପଭୋଗ ମଜା ନେଇପାରିବେ। Thank you.